भूल घराइबी मु बुझे पारिनु मो कथा कह मो कथा तो सामना रे थिया कहूची जहा दोष करिछु घडे किने बिसाबु पकाइबु पुथरे
ରାଜି ନାହିଁ ପକେଇବି ନା କୋଉ ଦିନ ପକାଇବୁ ସନ୍ଧ୍ୟା ଆସିକି ପକାଇବୁ ନାଇଁ ସନ୍ଧ୍ୟାବେଳକୁ ମୁଁ ପକେଇବି ଯଦି ପକେଇବି ଏବେ ପକେଇବି ନାଇଁ ତ 3 ଦିନ କରିବି କୋଉଟା ଅର୍ଡର କରୁଛୁ ଭୟ କରୁଛୁ ଭୟ କରୁନି ତ କହିଥିଲି ଶୁଣେ ଜାଣିନୁ? ମୋ କଥା ଆଗ ମତେ ଅର୍ଡର କର ଆରେ ମୁଁ ଆଦିରେ ଆସିଲା କେତେ ଚୁଗୁଲି କରୁଛନ୍ତି ହଉ ମୋ ପରାକ୍ରମ ଜାଣି ନାହାନ୍ତି ହଉ କଣ କରିଥିଲି କରିଦେବି ସବୁ ସହିକି ନଉଛି ଆଜ ଗୁରୁ ଏବେ ଆଜ ଗୁରୁ ସହିକି ସବୁ ରହୁଛି ମତେ ଚୁଗୁଲି କରୁଛନ୍ତି ରେ ଶାସ୍ତି ଦେଇ ଦିଅନ୍ତି ସାଙ୍ଗେ ସାଙ୍ଗେ ଆରେ ଚକ୍ର ଧରା ପକଉନୁ ଶାସ୍ତି ନ ଦେବୁ ଧରା ପକଉନୁ ଶୁଣେ ମୋ କଥା ଶୁଣେ ଏ ଲୋକ ଚୁଗୁଲି କରିବୁନି ତାକୁ ଧରା ପକେଇବୁ ନୀରବ ରହୁଛୁ ଏବେ ଜଗୁଛି ସେ ପରା ମତେ ଅନା ମୁଁ ଆସିନଥାନ୍ତି ବାଧ୍ୟ ହେଲି ଜଗୁଛି ସେ କହିଲୁ ମୁଁ ଛପାଇଲୁ ଜଗୁଛି ସେ ଛପାଇଲା ପୁଣି ମୁଁ ଆସିଲି ହଉ କହ ମା କହ ଯେ ତା କଥା ଶୁଣ ଆମ ନାଚୁଆ ଗୋଟେ ଆସିନି ଭୟ କରୁଛୁ ଭୟ କରେନି ଏ ମନୁ ଆମ ନାଚୁଆ ଗୋଟେ ଆସିନି ଆମ ନାଚୁଆ ଗୋଟେ ଆସିନି ତାକୁ କିନା ଆଣେ ମୋ ଥରେ ଶାନ୍ତି ନାହିଁ କାଢିଥାନ୍ତା ସିଏ ନ ଆସିଲେ ଦେଖିବୁ ତା ଅବସ୍ଥା ଆଜି କଣ କରିଦେବି ରାଜି ବଳେ କୌଶଳ କରି କାଢ ଚଳେଇ ଦେବି ସାଙ୍ଗେ ସାଙ୍ଗେ ତୁ ଯୋଗୁରୁ ସବୁ ମତେ ଚୁଗୁଲି କରିଛନ୍ତି ଜାଣିନାହାନ୍ତି ମୋ ପରାକ୍ରମ ରଖିଥ ବିଚଳିତ ହେଇଯିବ କମ ଦଣ୍ଡ ଦିଏ ଆଉ ସିଏ ତୋ ପାଦ ତଳକୁ ଆସିଲେ ମୁଁ ଆରାଧନା କରିବି ଯିଏ ଆମ ଇଏକୁ ବହିର୍ଭୂତ କରିଦିଏ ଅଳ୍ପ ବୟସରୁ ଶାସ୍ତି ଦିଅନ୍ତି ଆଉ ମୁଁ ନହେଲେ କଣ ସେ ଜାଣିବ କି କେତେ ବୁଲିବ ଆରେ ଉଡେଇବି ମୁଁ ଆଉ ଆସିବିନି ହଁ ନାଇଁ ଆସିବିନି ନାଇଁ ତୁ ନହେଲେ ଆମେ ତାକୁ ଯାତ୍ରା କରିବୁ ତା ଦେହରେ ଆସେ ଜାଣିଛୁ ଆସିଥିଲା ତା ଦେହରେ ଛପାଇଲା ଛପାଇବିନି କିଛି ହବନି ବାନା ଉଡେଇକି ଆଣିବି ତାପରେ ମତେ କହିବ କେତେ ଜଣ ଚୁଗୁଲି କରୁଛ ତୁ ଆଦେଶ ଦେଲେ ଫଳ ଫଳେଇବି ଦେଖିବୁ କଣ କରିବି ଦେଖିବୁ କଣ କରିବି ଚୁଗୁଲି କରୁଛନ୍ତି ଦେଖା ଦେଖା ସାଙ୍ଗେ ସାଙ୍ଗେ ତ କାଳି ପୁରା ବିଛୁଆ ଆରେ ବିଛତେ ମୋ ଦେହର ପରୀକ୍ଷା କର ଯେ ଚୁଗୁଲି କରି ଆଗେ ଆରେ ବିଛତି ମୋ ଦେହର ପରୀକ୍ଷା କର ଦେଖିବୁ ବିଛତି ପାହାକୁ ଯିବା ପୂର୍ବରୁ ଶୋଇ ସମସ୍ତେ କି ଏବେ ଯା ପରୀକ୍ଷା କର ଉଡେଇକି ନେବି ତୋ ଗୋଡ ଯଦି ଆଜି ଠୋକ ହବ ମତେ କହିବୁ ଆର ଥର ତ ଏମିତି କହିଦେଲୁ ଆରେ କହିଛି ମତେ ଆଉ ଏଇଥର କାହିଁ ଟଣ୍ଡୁ କାହିଁ ଆସିପାରିଲାନି ସେ ତ ମେନ ଲୋକଟା ଆର ଥର ତ ସେମିତି କହିଦେଲୁ ଏବେ ତାକୁ ଆଣୁନ କରିବି ସନ୍ଧ୍ୟା ଆସିକି ପକେଇବ
ସିଏ ନାସିଲେ ଶାସ୍ତି ଦେବି ତ ଭୁକୁର ପୁତ୍ର ହଉଛି ତା ଉପରେ ଅଖିଳସ୍ତ ତାକୁ କହୁଛି ଯାନି ତା ଉପରେ ଅଖିଳସ୍ତ କହୁଛି ଯାନି ଚିନ୍ତା କରନି ଅଳ୍ପ ଦିନ ଭିତରେ ତୋର ଫଳ ପାଇବୁ। ଆରେ ମୁଁ ସବୁ ଜାଣିଛି କିଏ ମୋ ପ୍ରତି ଧ୍ୟାନ ରଖିଛି ଯିଏ ଚୁଗୁଲ କରିଛି ଜାଣିଛି ଶାସ୍ତି ଦେଇ ଦିଅନ୍ତି। ଏ ମନା ଭାବୁଛୁ ଆରେ ତୁ ଆହୁରି ଚିନ୍ତା କରୁଛୁ କେତେ କଣ କରିଛି ଜାଣିନୁ କେତେ ଘାଟରୁ ତତେ ଉଦ୍ଧାର କରୁଛି। ମୁଁ ଅଛି ତୋ ସାଥିରେ ମୋ ନାଁ ଧରିବୁ ଯୋଉଠି ହେଇକି ଠିଆ ହେଇଥିବି ସାଙ୍ଗେ ସାଙ୍ଗେ। ଆରେ ମୁଁ ଚଣ୍ଡୀ ନୁହଁ ମୁଁ ହଉଛି ପାଟ କାଳି ଯିଏ ଜାଗାରୁ ବାହାରିଛି ଚୁଗୁଲି କରୁଛନ୍ତି ବାହାରୁ ଆଣିକି ଥୋଇ ଦେଇଛି ନା ତ ବୁଢାର ବୋପା ରଖିଥିଲା ମୁଁ ଛାପିକି ରହିଥିଲି ଆଉ ସମ୍ଭାଳି ପାରିଲିନି।